ବଦଳୁଛି ସମୟ, ବଦଳୁଛି ଚାଲିଚଳନି, ସମୟ ସ୍ରୋତରେ ବଦଳୁଛି ରୁଚି, ବଦଳୁଛି ଲାଇଫଷ୍ଟାଇଲ। ବର୍ତ୍ତମାନ ଯୁଗରେ ମେକଅପ୍ ଏବଂ ହେୟାରଷ୍ଟାଇଲ ବେଶ୍ ଜରୁରୀ। ବାହାଘର ହେଉ କି ପାର୍ଟି, ଜନ୍ମଦିନ ହେଉ କି କୌଣସି ପୂଜା ପର୍ବ, ସବୁଥିରେ ଦରକାର ପଡ଼ୁଛି ମେକଅପ୍। ବାହାଘର ହେଉ ଅବା ପାର୍ଟି ଫଙ୍କସନ୍ କିମ୍ବା କୌଣସି ପର୍ବାଣୀ, ସବୁଥିରେ ମହିଳାମାନେ ସଜେଇ ହେବାକୁ ପସନ୍ଦ କରିଥାନ୍ତି। କେବଳ ଯେ ମେକଅପ୍ ତାହା ନୁହେଁ, ବରଂ ହେୟାରଷ୍ଟାଇଲ କଷ୍ଟ୍ୟୁମ୍କୁ ମଧ୍ୟ ବେଶ୍ ଗୁରୁତ୍ୱ ଦେଇଥାନ୍ତି ମହିଳାମାନେ। ଦେଖୁଥିବା ଏ ଦୃଶ୍ୟ କୌଣସି ବାହାଘର କିମ୍ବା ପାର୍ଟି ଫଙ୍କସନ୍ ପାଇଁ ସଜେଇ ହୋଇନାହାନ୍ତି, ବରଂ ସୋରଠାରେ ଆୟୋଜିତ ମେକଅପ୍ ଏବଂ ହେୟାର ଡିଜାଇନିଂର ତାଲିମ ଶିବିରର ଦୃଶ୍ୟ, ଯେଉଁଠି ତାଲିମ ନେଉଥିବା ପ୍ରତିଯୋଗୀମାନେ ଟ୍ରେନରଙ୍କ ପାଖରୁ ତାଲିମ ନେବା ପରେ କିପରି ନୂଆ ନୂଆ ଡିଜାଇନ୍ର ସଜାଇ ପାରୁଛନ୍ତି ତାହାର ଦୃଶ୍ୟ ପ୍ରଦର୍ଶନ କରୁଛନ୍ତି। କିପରି ନୂଆ ନୂଆ ଡିଜାଇନ୍କୁ ନେଇ ଯୁବତୀ ଅବା ମହିଳାଙ୍କୁ କିପରି ଆକୃଷ୍ଟ କରିହେବ, ସେଥିପାଇଁ ଶିବିରରେ ପ୍ରଶିକ୍ଷଣ ଦେଉଥିବା ମହିଳା ରଶ୍ମିତା ପ୍ରଧାନ ମଧ୍ୟ ବେଶ୍ ନିଖୁଣ ଭାବେ ଶିଖାଉଛନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରୁ ଆସିଥିବା ମହିଳାମାନେ ମଧ୍ୟ ପ୍ରତିଯୋଗିତା ଭିତ୍ତିରେ ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। ଆଜକୁ 11 ଦିନ ହେବ କ୍ଲାସ୍ଟା ଚାଲିଛି। ଆଜି ଲାଷ୍ଟ ଡେ ଥିଲା, ପିଲାମାନଙ୍କର ଏକ୍ଜାମ୍ ଡେ ଥିଲା। ସେମାନେ ବହୁତ ସୁନ୍ଦର ଭାବରେ ପ୍ରିପେୟାର କରିଛନ୍ତି ନିଜ ମଡ଼େଲକୁ। ଏ ଲାଇନ୍ରେ ମୁଁ 12 ବର୍ଷ ହେଲା ଆସିଲିଣି, ତ ଏମିତି ବାର ବାର ଆମର ଅଫ୍ ଟାଇମ୍ରେ ଏଇ ଟ୍ରେନିଂଟା ଚାଲେ। ତ ଏଇ ଅନୁସାରେ ଆମେ ସବୁ ଫେସବୁକ୍ ଇନଷ୍ଟାଗ୍ରାମ୍ରେ ଆଡ଼୍ କରୁ। ଆଡ଼୍ କଲା ପରେ ସମସ୍ତେ ବୁକ୍ କରିକି ଆସନ୍ତି ମେକଅପ୍ କ୍ଲାସ୍ ପାଇଁ। ମେକଅପ୍ ଉପରେ ମେକଅପ୍ ତା ଦେହରେ ରହିଥିଲା ନେଲ୍ ଆର୍ଟ, ହେଉଛି ଏୟାର୍ ବ୍ରଶ୍ ଟା। ଆଜି ଲାଷ୍ଟ ଡେ, ଆପଣ ଦେଖିପାରୁଥିବେ ତା'ର ରେଜଲ୍ଟ। ମ୍ୟାମ୍ କେତେ ସୁନ୍ଦର ଭାବରେ ଆମକୁ ଶିଖାଇଛନ୍ତି। ଆଜି ହେଲା ଫାଇନାଲ୍ ଲୁକ୍। ଦେଖନ୍ତୁ ଆପଣ କେତେ ନିଟ୍ ଆଣ୍ଡ କ୍ଲିନ୍ ଆମ ପିଲାମାନେ କରିଛନ୍ତି। ମ୍ୟାମ୍ ଶିଖି 10 ଦିନ ଭିତରେ ମ୍ୟାମ୍ ଏତେ ସୁନ୍ଦର ଶିଖାଇଥିଲେ, ତ ଆଜି ଆମେ ସକ୍ସେସ୍ ହୋଇପାରିଛୁ। ଏବେ ତ ନିହାତି ଆମର ଯାହା ବି କରି ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଗଲେ ଆମକୁ ମେକଅପ୍ ନିହାତି ନେବାକୁ ପଡ଼ିବ। ଯେହେତୁ ଆମେ ଏବେକା ଯୁଗରେ ଆମେ ଅଛୁ, ଯେ ଏବେକା ଯୁଗକୁ ନେଇକି ଆମେ ସେଇ ଇଏ ହେଇକି ଆମେ ନେଇ ମେକଅପ୍ ନେଇକି ଯିବାକୁ ପଡ଼ିବ, ନହେଲେ ସମସ୍ତଙ୍କ ସହିତ ବି ଆମେ ଇଏ ହେଇପାରିବାନି। ଏବେ ତ ନଲେରେ ମେକଅପ୍ କେହି କି କେଉଁ ଆଟେଣ୍ଡ ବି କରିପାରୁନାହାନ୍ତି। ଏମିତି ବି ଗୋଟେ ଫଙ୍କସନ୍, ଗୋଟେ ଜନ୍ମଦିନ ବି ଆଟେଣ୍ଡ କରିବାକୁ ଗଲେ ବି ଆମେ ମେକଅପ୍ ନେବାକୁ ପଡ଼ୁଛି। ନାରୀମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ମେକଅପ୍ର ଚାହିଦା ବୃଦ୍ଧି ହେଉଥିବା ବେଳେ ଡିଜାଇନ୍ର ମଧ୍ୟ ଗୁରୁତ୍ୱ ରହିଛି। ପାର୍ଟି, ବ୍ରାଇଡାଲ, ମେହେନ୍ଦି, ହଳଦୀ କିମ୍ବା ମରାଠି ପରି ଡିଜାଇନ୍ରେ ସଜାଇଛନ୍ତି ଏହି ମହିଳା ଏବଂ ଯୁବତୀମାନେ। ମଡେଲ ଯୁବତୀମାନେ ମଧ୍ୟ ବିଭିନ୍ନ ଡିଜାଇନ୍ରେ ସଜେଇ ହୋଇ ବେଶ୍ ଖୁସି ସହିତ ନିଜ ସୌନ୍ଦର୍ଯ୍ୟକୁ ମଧ୍ୟ ପ୍ରଦର୍ଶନ କରିଛନ୍ତି। କେବଳ ମହିଳାମାନଙ୍କର ସୌନ୍ଦର୍ଯ୍ୟ ଦେଖାହେବ ତାହା ନୁହେଁ, ବରଂ ମହିଳାମାନେ ବ୍ୟୁଟି ପାର୍ଲର ମାଧ୍ୟମରେ ନିଜେ ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାର ପ୍ରତିପୋଷଣ କରିପାରିବା ସହ ଅନ୍ୟ ମହିଳାମାନଙ୍କୁ ନିଯୁକ୍ତି ଦେଇପାରିବେ। 11 ଦିନ ହେଲା ଶିଖାହଉଥିଲା, 5 ତାରିଖଠୁ ଆରମ୍ଭ ହୋଇଥିଲା, ଆଜି ଫାଇନାଲ୍ ଥିଲା। ଆଉ ମୁଁ ଜମା କିଛି ଜାଣିନଥିଲି କି ମୋର ଦୋକାନ ନାହିଁ କି ମୁଁ କିଛି ଜାଣିନଥିଲି, ଆଉ ମ୍ୟାଡ଼ାମ୍ ସବୁ ହାତ ଧରିକି ଶିଖାଇଲେ, ବହୁତ ଖୁସି ଶିଖିକି। ମୁଁ ତ ଯେହେତୁ କରିନି ଜମା, ମୁଁ ସେ ବିଷୟରେ ଜାଣିନି, ଫେର୍ ବି ଭାବୁଛି ମୋ ଇନକମ୍ ନିହାତି କିଛି କରିବି, ଆଉ ଯାହାଫଳରେ କି ମୋ ଘର ସଂସାର ଚାଲିବ। ଏବେ ତ ଓଲ୍ଡ ଫ୍ୟାସନ୍ ହୋଇଗଲାଣି, ଯେହେତୁ ନିହାତି ଦରକାର, ସେଇଟା କମ୍ପଲସରି। ଆମର ଏଇଠି 10 ଦିନ ଧରି ଆମର ଯେଉଁ ବିୟୁଟି ପାର୍ଲର କୋର୍ସ ଗୋଟେ ହେଉଥିଲା, ପ୍ରୋଜେକ୍ଟ ଗୋଟେ ହେଉଥିଲା, ଆଉ ୱାର୍କସପ୍ ଯେଉଁଟାକି କୁହନ୍ତି, ଆଉ ସେଇଠାରେ ଆମେ ନେଲ୍ ଆର୍ଟ ପାଖରୁ ଆରମ୍ଭ କରିକି ମେକଅପ୍, ହେୟାରଷ୍ଟାଇଲ ଆଉ ସବୁ ଶିଖିଛୁ। ମାନେ ଛୋଟ ଛୋଟ ଯେଉଁ କେମିତି ଛୋଟ ଛୋଟ ଟେକ୍ନିକ୍ରୁ କେମିତି ଗୋଟେ ଭଲ ହେଇପାରିବ ସେଇଟା ଆମେ ଶିଖିଛୁ। ମୋତେ କହିବି ମୁଁ ବହୁତ ଖୁସି ଅଛି, କାହିଁକିନା ମଡ଼େଲିଂ ମୋର ସଉକ ନଥିଲା। ମୁଁ ଫାର୍ଷ୍ଟ ଏଠିକି ଆସିଲା ପରେ ମୋତେ ବହୁତ ଭଲ ଲାଗିଲା, ତ ସେକେଣ୍ଡ ଟାଇମ୍ ମୁଁ ପୁଣି ଆସିଛି। ଯଦି ମୁଁ ସେକେଣ୍ଡ ଟାଇମ୍ ଆସିଛି, ମୁଁ ଏଇଠିକି ଆସିକି ମୁଁ ତ ଭାବୁଛି ମୁଁ ମଡ଼େଲିଂକୁ ହିଁ ମୋ କ୍ୟାରିୟର କରିଦେବି, କାହିଁକିନା ମୋତେ ବହୁତ ଭଲ ଲାଗୁଛି, ଏଠି ମଜା ଲାଗୁଛି। ମେକଅପ୍ ହେଉ ଅବା ହେୟାରଷ୍ଟାଇଲ, ମହିଳାମାନଙ୍କ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହ ଅନେକ ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବା ସହ ରୋଜଗାରକ୍ଷମ ହେବାରେ ସହାୟକ ହେବ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।